ଶ୍ରୋତାକୁ ସ୍ୱାଗତ, ମୁଁ ସ୍ମୃତିଲଗ୍ନ। ମହାସ୍ନାନ ପରେ ଯୋଗାକୁ ହୋଇଛି ଜ୍ୱର, ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ତିନି ଠାକୁର। ଆଜିଠୁ ଅଣସର ଘରେ ଚାଲିବ ଠାକୁରଙ୍କ ଉପଚାର। ଜ୍ୱର ଉପଶମ ପାଇଁ 14 ଦିନ ଧରି ଅଣସର ଘରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଉପଚାର କରିବେ ଦୈତାପତି ସେବାୟତ। ଶ୍ରୀବିଗ୍ରହଙ୍କ ବଦଳରେ ଆଜିଠୁ ପୂଜା ପାଇବେ ପଠିଦିଅଁ। ପୁରୀର ଚିତ୍ରକାର ସାହିରେ ଅନନ୍ତ ବାସୁଦେବ, ମା ଭୁବନେଶ୍ୱରୀଙ୍କ ପଠିଦିଅଁ ତିଆରି ହେଉଥିବା ବେଳେ ବାଲି ସାହିର ପଣାପିଡ଼ିଆ ସାହିରେ ଅନନ୍ତ ନାରାୟଣଙ୍କର ପଟି ତିଆରି ଚାଲିଛି। ତେବେ ପଟି ଦିଅଙ୍କର ଆକାର 4 ଫୁଟ ଉଚ୍ଚତା, 5.5 ଫୁଟ ଚଉଡ଼ା ରହିଥିବା ବେଳେ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ମା ଭୁବନେଶ୍ୱରୀ ଆଉ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପୂଜା ପାଉଛନ୍ତି। ବିଶ୍ୱାସ ଅଛି ଶ୍ରୀଜୀଉଙ୍କ ଅଣସର ଉପଚାର ବେଳେ ବ୍ରହ୍ମଗିରିରେ ଅଲାରନାଥଙ୍କୁ ପୂଜା କଲେ ସମାନ ପୁଣ୍ୟ ମିଳିଥାଏ। 14 ଦିନର ଉପଚାର ପରେ ସୁସ୍ଥ ହେବେ ଶ୍ରୀଜୀଉ। ଘୋଷଯାତ୍ରା ପୂର୍ବଦିନ ନେତ୍ରୋତ୍ସବ ବା ନବ ଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଠାକୁର। ଅମାବାସ୍ୟାରେ ହିଁ 15 ଦିବସ ବ୍ୟାପି କୌଣସି ଭକ୍ତ ଜଗନ୍ନାଥ ମନ୍ଦିରକୁ ଆସିଲେ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କର ଦର୍ଶନ ପାଇନଥାନ୍ତି, ଏହି ପଟିଦିଅଙ୍କର ଦର୍ଶନ ହିଁ ପାଇଥାନ୍ତି। ତତ୍ ସହିତ ଅଲାରନାଥ ଏଠାରୁ ବ୍ରହ୍ମଗିରିଠାରେ ବିରାଜମାନ କରିଥିବା ସ୍ୱୟଂ ନା ଶୁକ୍ଳାମ୍ବରଧରମ୍ ବିଷ୍ଣୁ ନାରାୟଣ ଅଲାରନାଥ ଦେବତା ବିରାଜମାନ କରିଛନ୍ତି। ଏହି 15 ଦିବସରେ ହିଁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ଆର୍ଯ୍ୟ ମୁନି ଋଷିଗଣମାନେ କହିଛନ୍ତି। ପଟିଦିଅଙ୍କର ମଧ୍ୟାହ୍ନ ଭୋଜନ ଭୋଗ ସରିବ, ତାପରେ ଦୈତାପତିମାନେ ଯାଇକରି ଅଣସର ଦ୍ୱାର ଫିଟିବ। ସେ ସମୟରେ ସମସ୍ତ ଦୈତାପତିମାନେ ଏକବସ୍ତ୍ର ହୋଇ ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା ତା ଭିତରେ କରିବେ। ସର୍ବପ୍ରଥମେ ମହାପ୍ରଭୁଙ୍କର ଓଦାବସ୍ତ୍ର ଫିଟିବ, ତାପରେ ମହାପ୍ରଭୁଙ୍କର ପଞ୍ଚମଞ୍ଜନ ଫୁଲୁରୀ ତେଲ ଲାଗି ହେବ, ଯେଉଁ ତେଲ ବି ମାଟି ତଳେ ପୋତା ହେଇକି ଥାଏ, ବଡ଼ ଓଡ଼ିଆ ମଠରୁ ଆସେ। ଗୀତ ପୂଜା ଚାଲିବ ଏବଂ ଆସନ୍ତା 12 ତାରିଖ ଯାଏ ଚାଲିବ। 13 ତାରିଖ ଦିନ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ। 14 ତାରିଖ ଦିନ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଭକ୍ତମାନଙ୍କ ସାଙ୍ଗରେ ସେ ନବଦିନ ଯାତ୍ରା କରିବେ। ସେପଟେ ବର୍ଷାରେ ଭିଜି ଗତକାଲି ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କରିଛନ୍ତି ଭକ୍ତ। ପାଗ ଅନୁକୂଳ ଥିବାରୁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସ୍ନାନ ପୂର୍ଣ୍ଣିମାରେ ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧା ବିଗ୍ରହ। ସୁନାକୁଅର 108 ଗରା ସୁବାସିତ ଜଳରେ ସ୍ନାନ ପରେ ଦୁର୍ଲଭ ହାତୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ ତିନି ଠାକୁର। ରାଘବ ଦାସ ଗୋପାଳ ତୀର୍ଥ ମଠ ପକ୍ଷରୁ ଆସିଥିବା ଟାହିଆ ଓ ଅନ୍ୟ ସାଜ ସାମଗ୍ରୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ବେଶ ଲାଗି କରାଯାଇଥିଲା। ଏହି ଦୁର୍ଲଭ ବେଶ ଦେଖିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ଜମିଥିଲା। ପରେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂରତି। ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ ନେଇ ବଢ଼ି ଚାଲିଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ରାଷ୍ଟ୍ରପତି ଭବନରୁ କୌଣସି ଚିଠି ଆସିନାହିଁ। ମୁଖ୍ୟ ଶାସନ ସଚିବ ବି ଏକଥାକୁ କହିଛନ୍ତି। ତେବେ ବଡ଼ ପ୍ରଶ୍ନ, ଯଦି କୌଣସି ଚିଠି ଆସିନାହିଁ ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ବିବରଣୀରେ ଏକଥା ଉଲ୍ଲେଖ ହେଲା କିଭଳି? ଏପଟେ ସେବାୟତମାନେ ଦୁର୍ବ୍ୟବହାର ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଛନ୍ତି। ଚିଠି ରାଷ୍ଟ୍ରପତିଙ୍କ ଅଫିସରୁ ଆସିନି ଏ ବିଷୟରେ, ନା କୌଣସି ତାଙ୍କର ଅସନ୍ତୋଷ ପ୍ରକାଶ କରିନାହାନ୍ତି, ତେଣୁ ମ୍ୟାଟର ସୁଡ୍ ଏଣ୍ଡ ଦେୟାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ଏବେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ମୁଖ୍ୟ ପ୍ରଶାସକ କହିଛନ୍ତି ରାଷ୍ଟ୍ରପତିଙ୍କ ଅଫିସରୁ କୌଣସି ଚିଠି ଆସିନି କି ଅସନ୍ତୋଷ ପ୍ରକାଶ ପାଇନି। ମୁଖ୍ୟ ଶାସନ ସଚିବ ବି ଏକଥା କହିଛନ୍ତି। ହେଲେ ଏବେ ନଜର ପକାନ୍ତୁ ଗତ 20 ମାର୍ଚ୍ଚରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ବିବରଣୀ ଉପରେ। ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ କେତେକ ସେବକ ରାଷ୍ଟ୍ରପତିଙ୍କ ଦେହରେ ଘସି ହୋଇଯାଇଥିଲେ, ଏପରିକି ରାଷ୍ଟ୍ରପତିଙ୍କ ପତ୍ନୀ ଯିଏକି ଦେଶର ପ୍ରଥମ ମହିଳା, ତାଙ୍କୁ ମଧ୍ୟ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିବା ନେଇ ବିବରଣୀରେ ଉଲ୍ଲେଖ ଥିଲା। ହେଲେ ସତ କ'ଣ? ଯଦି ମୁଖ୍ୟ ପ୍ରଶାସକଙ୍କ କଥା ଠିକ୍, ତାହେଲେ ବିବରଣୀରେ ଏହା ଉଲ୍ଲେଖ ହେଲା କିଭଳି? ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଅସନ୍ତୋଷ ପ୍ରକାଶ କରିଛି ବୋଲି କୁହାଗଲା କାହିଁକି? 3 ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା କଥା ଆସିଲା କେଉଁଠୁ? ନା ରଥଯାତ୍ରା ଆସୁଥିବାରୁ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି? ସେ ବିଷୟରେ କାଲି ଆମର ମୁଖ୍ୟ ପ୍ରଶାସକ ଅଲରେଡି କହିସାରିଛନ୍ତି, ସୋ ଆଉ ଆଇ ଡୋଣ୍ଟ ହାଭ୍ ଏନିଥିଂ ଏଲ୍ସ ଟୁ ଆଡ୍। ନାଇଁ, ମୋ ପାଖକୁ କୌଣସି ଚିଠି ଆସିନି। ତାଙ୍କ ପାଖକୁ କେହି କେହି ଯିବେ ନାହିଁ, କିମ୍ବା କୌଳିକ ପଣ୍ଡା କିମ୍ବା ସେ କେଉଁଠି ଲେଖାରେ ଦସ୍ତଖତ କରିବେ ନାହିଁ, ଏଇଟା ସେବାୟତମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ବି କିଛି ଲୋକ ଇନର କର୍ଡନ୍ ବ୍ରିଜ୍ କରିକି ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଆସିବାକୁ ଚାହିଁଲେ, ତ ଆମର ସେଇ ଦୃଷ୍ଟିରୁ ଆମେ ଗୋଟେ ରିପୋର୍ଟ ଦେଇଥିଲୁ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍କୁ ଯେ ଏମିତି ଗୋଟେ ଘଟଣା ହୋଇଛି। ଏପଟେ ପୁରୀ ଏସ୍ପି କହୁଛନ୍ତି ବିଶୃଙ୍ଖଳା ହୋଇଥିଲା, ଏନେଇ ରିପୋର୍ଟ ବି ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଥିଲା।
ଅର୍ଥାତ୍ ମାର୍ଚ୍ଚ 18ରେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ ଶ୍ରୀମନ୍ଦିର ପରିଦର୍ଶନରେ ଯାଇଥିବା ବେଳେ ବିଶୃଙ୍ଖଳା ହୋଇଥିଲା। ସେପଟେ ଘଟଣାରେ ଜିଲ୍ଲାପାଳଙ୍କୁ ଟାର୍ଗେଟ କରିଛନ୍ତି ସେବାୟତ। ଏନେଇ ଜିଲ୍ଲାପାଳଙ୍କ ନାଁରେ ଥାନାରେ ଏତଲା ବି ହୋଇଛି। ସେମାନଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସେବାୟତ। ଏମି ଏତେ ଆମେ ସୋସିଆଲ କ'ଣ ଇଏରେ ମିଡ଼ିଆରେ ଆମେ ନିନ୍ଦିତ ହେଲୁ, ବାଧ୍ୟ ହେଲୁ ଆମେ ତାଙ୍କ ନାଁରେ ଏଫଆଇଆର କ'ଣ ଦେବାକୁ? ଏଇଟା ସ୍ୱତନ୍ତ୍ର ମିଛ କଥା। ପ୍ରଦୀପ ଜେନା ଏବଂ ଜିଲ୍ଲାପାଳ ବର୍ତ୍ତମାନ କ'ଣ ଜିଲ୍ଲାପାଳ ଷଡ଼ଯନ୍ତ୍ର କରି ଯେଉଁଭଳିଆ ମାନେ କରୁଛନ୍ତି ସେଇ ବିରୋଧରେ ମୁଁ ଗୋଟେ ଏଫଆଇଆର ଦେଇଛି। ଏଫଆଇଆରଟେ ଇନକ୍ୱାରି ହେବ, ଦଣ୍ଡ ଯାହା ଆପଣଙ୍କ ତାଙ୍କ ହେବ ତା ବି ହେବ। ଗତ ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କ ପତ୍ନୀ ଶ୍ରୀମନ୍ଦିର ଆସିଥିବା ବେଳେ ସେବାୟତମାନେ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, News18 ଓଡ଼ିଆ। ଏପଟେ ରାଜନୈତିକ ସ୍ତରରେ ବି ଏହାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବିଜେଡି କହିଛି ଅଭିଯୋଗରେ କୌଣସି ସତ୍ୟତା ନାହିଁ, ସରକାରଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି। ବିଜେପିର ପ୍ରଶ୍ନ, ଯଦି କିଛି ହୋଇନାହିଁ ତାହେଲେ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ଉଠିଲା କିଭଳି? ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଅଛି କି ଜଗନ୍ନାଥ ମନ୍ଦିରକୁ ବା ଜଗନ୍ନାଥଙ୍କୁ ନେଇକି ରାଜନୀତିକରଣ କରିବା, ଏଟା ତାଙ୍କର ଚକ୍ରାନ୍ତ ଭଳିଆ ଜଣାପଡ଼ୁଛି। ୟାଦେ ସରକାର ବା ବିଜୁ ଜନତା ଦଳ କୌଣସି ମାନେ କର୍ତ୍ତୃତ୍ୱ ନାହିଁ ୟାଦେ, ଏଟା ଶ୍ରୀଜଗନ୍ନାଥ ପ୍ରଶାସନ ହିଁ ତାର ସୋଲ୍ ଅଥରିଟି ଏବଂ ବୁଝିବ। ମୋର ଯାହା ଖବର, ରାଷ୍ଟ୍ରପତି ଭବନରୁ ଚିଠି ପିଠି କିଛି ଆସିନି। ସେ କହିଛନ୍ତି ଆମେ ଖୋଲା ଭାବରେ ଟିକେ ଦର୍ଶନ କରିପାରିଲୁ ନାହିଁ, ସେବାୟତମାନଙ୍କୁ ବିନା କାରଣରେ ସେବାୟତମାନଙ୍କୁ ଏମିତି ବଦନାମ କରିବାର ଏ ପ୍ରଶାସନର ଗୋଟେ ପ୍ରଚେଷ୍ଟା, ଏମିତି କରିବା ଉଚିତ ନଥିଲା। ଏହାଦ୍ୱାରା ଓଡ଼ିଶାର ମଧ୍ୟ ବଦନାମ ହେଉଛି। ମୁଖ୍ୟ ପ୍ରଶାସକଙ୍କଠୁ ଆରମ୍ଭ କରି ଗଜପତି ମହାରାଜ ଏବଂ କମିଟିର ସଭ୍ୟ ସମସ୍ତେ ବିଜୁ ଜନତା ଦଳ ଦ୍ୱାରା ନୋମିନେଟେଡ଼ ହୋଇ ଶ୍ରୀମନ୍ଦିର ପ୍ରଶାସନରେ ବସିଛନ୍ତି। ତା'ର ଯଦି ରିଜୋଲ୍ୟୁସନରେ ଏ କଥା ଲିପିବଦ୍ଧ ରହେ ଆଉ ମୁଖ୍ୟ ଶାସନ ସଚିବ ତାକୁ ମନା କରନ୍ତି, ବିଜୁ ଜନତା ଦଳ ମନା କରେ, ତ ଇଏ କେଉଁଭଳି ଶାସନ ଚାଲିଛି ରାଜ୍ୟରେ? ବାଘ ପରେ ଆସିଲା ବାଘୁଣୀ। ମହାବଳ ବାଘ ମହାବୀର ପରେ ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଛି ବାଘୁଣୀ ସୁନ୍ଦରୀ। ସ୍ୱତନ୍ତ୍ର ଗାଡ଼ି ଯୋଗେ ମଧ୍ୟପ୍ରଦେଶରୁ ଅଣାଯାଇଥିବା ବାଘୁଣୀ ଅଭୟାରଣ୍ୟରେ ପହଞ୍ଚି ସାରିଛି। ବାଘୁଣୀ ଆସିବା ଦ୍ୱାରା ଅଭୟାରଣ୍ୟରେ ମହାବଳ ବାଘ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି ସାତକୋଶିଆରେ ବାଘ ସଂଖ୍ୟା ବୃଦ୍ଧି ଯୋଜନା ଦ୍ୱାରା କୌଣସି ପରିବାର ହେବେ ନାହିଁ ବିସ୍ଥାପିତ। ସାତକୋଶିଆର ଶୋଭା ବଢ଼ାଇବ ସୁନ୍ଦରୀ। ମହାବୀର ପରେ ସାତକୋଶିଆ ଆସିଛି ସୁନ୍ଦରୀ। ମଧ୍ୟପ୍ରଦେଶର ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଏହି ବାଘୁଣୀକୁ ଅଣାଯାଇଛି ସାତକୋଶିଆ। ବାଘ ପରି ବାଘୁଣୀକୁ ବି ସଡ଼କ ପଥରେ ଅଣାଯାଇଛି। ବାଘୁଣୀ ସାଥିରେ ଆସିଛନ୍ତି 30 ଜଣିଆ ବିଶେଷଜ୍ଞ ଟିମ୍। ସୁନ୍ଦରୀର ବୟସ ପ୍ରାୟ 27 ମାସ ଏବଂ ଓଜନ ପ୍ରାୟ 190 କେଜି। ବୁଧବାର ପୂର୍ବାହ୍ନରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ତାକୁ ସ୍ୱତନ୍ତ୍ର ଯନ୍ତାରେ ସାତକୋଶିଆ ଅଣାଯାଇଛି। ମହାବଳ ବାଘ ପରେ ଏବେ ବାଘୁଣୀ ଆସିବା ନେଇ ସ୍ଥାନୀୟ ଲୋକଙ୍କ ଭିତରେ କୁହୁଳିଛି ଅସନ୍ତୋଷ। ହେଲେ ଜଙ୍ଗଲ ଓ ପରିବେଶ ବିଭାଗ କହିଛି ବାଘ ସଂଖ୍ୟା ବୃଦ୍ଧି ଯୋଜନାର ପ୍ରାରମ୍ଭିକ ପର୍ଯ୍ୟାୟରେ ବାଘ ଓ ବାଘୁଣୀକୁ ଅଣାଯାଇଛି, ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହେବା ଅନୁଚିତ। ବାଘ ସଂଖ୍ୟା ବୃଦ୍ଧି ପାଇଁ ଉଦ୍ୟମ ହେଉଥିଲେ ବି କାହାରିକୁ ବିସ୍ଥାପିତ କରାଯିବାର ଯୋଜନା ନାହିଁ। ବରଂ ଅଭୟାରଣ୍ୟ ଆଖପାଖରେ ଥିବା 126 ଗାଁ ଭିତରୁ ପ୍ରଥମ ପର୍ଯ୍ୟାୟରେ 104 ଗାଁକୁ ଅଭୟାରଣ୍ୟ ବାହାରେ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ମିଳିସାରିଛି। ବର୍ତ୍ତମାନ ସାଙ୍କ୍ଚୁଆରୀ ଭିତରୁ ବହୁତ ଗୁଡ଼ିଏ ଗାଁ ନରସିଂହପୁର ଏବଂ ଅନ୍ୟାନ୍ୟ ଏରିଆରେ ଯେତେ ଗାଁ ଥିଲା ସବୁ ଗାଁକୁ ବର୍ତ୍ତମାନ ବାହାର କରି ଦିଆହେଇଛି ଏବଂ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଲରେଡ଼ି ଆପ୍ରୁଭାଲ୍ ଆଣିଛୁ, ଖୁବ୍ ଶୀଘ୍ର ସେଇଟା ନୋଟିଫିକେସନ୍ ହେବ। 104 ପାଖାପାଖି ଗାଁ ସାଙ୍କ୍ଚୁଆରୀରୁ ବର୍ତ୍ତମାନ କମ୍ପ୍ଲିଟଲି ବାହାର କରି ଦିଆଯିବ, ତେଣୁ ସେଥିରେ କୌଣସି ଅସୁବିଧା ନାହିଁ ଏବଂ କୌଣସି ଗାଁର ଲୋକଙ୍କୁ ବିସ୍ଥାପିତ କରାଯିବାର କୌଣସି ସମ୍ଭାବନା ନାହିଁ। ସେମାନେ ଯଦି ନିଜେ ଚାହିଁବେ ତାପରେ ଯାଇକି କୋର୍ ଏରିଆ ଭିତରୁ ଆମେ ତାଙ୍କୁ ସିଫ୍ଟ କରିବୁ, ଅଦରୱାଇଜ୍ ସିଫ୍ଟ କରିବାର କୌଣସି ସମ୍ଭାବନା ନାହିଁ। ଅନ୍ୟପଟେ ପରିବେଶ କର୍ମୀଙ୍କ ମତରେ ଉଭୟ ମହାବଳ ବାଘ ଓ ବାଘୁଣୀକୁ ଲମ୍ବା ସମୟ ଧରି ଏନକ୍ଲୋଜର ଭିତରେ ନ ରଖି ପ୍ରାକୃତିକ ଜଙ୍ଗଲ ଭିତରେ ଛାଡ଼ିବା ଉଚିତ, କାରଣ ସେମାନେ ପ୍ରାକୃତିକ ପରିବେଶ ଭିତରେ ବଢ଼ିଛନ୍ତି, ଅନ୍ୟଥା ଏହା ସେମାନଙ୍କ ପାଇଁ ଘାତକ ହୋଇପାରେ। ବନ ବିଭାଗ ବା ଜଙ୍ଗଲ ବିଭାଗ ତୁରନ୍ତ ବାଘକୁ ଜଙ୍ଗଲ ଭିତରେ ଛାଡ଼ିବା ଆବଶ୍ୟକତା ରହିଛି, କାହିଁକି ନା ସେଇଠି ମଧ୍ୟପ୍ରଦେଶରେ ବାଘ ପୁରା ଫ୍ରିରେ ରହୁଥିଲା, ଜଙ୍ଗଲ ଭିତରେ ବୁଲୁଥିଲା, ତାକୁ ଆଣିକି ଏଠି ଏନକ୍ଲୋଜର ଭିତରେ ରଖିବାଟା ହୁଏତ ବାଘର ଶରୀର ପ୍ରତି ବି କ୍ଷତିକାରକ ହୋଇପାରେ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ଲୋକାଲ ଲୋକ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ସେ ଜଙ୍ଗଲରୁ ଶିକାର କରିକି ଚଳୁଥିଲେ, ଯାହାକି ତାଙ୍କ ସ୍ୱାର୍ଥରେ ବାଧା ପଡ଼ିବ ଏବଂ ତାଙ୍କର ମନରେ ଗୋଟେ ଭୟ ଆସୁଛି
ଯେ ମା ବଳ ବାଘ ଜଙ୍ଗଲ ଭିତରେ ଛାଡ଼ିଲେ ହୁଏତ ଆମେ ଶିକାର କରିବାରେ ଆମକୁ ଅସୁବିଧା ହୋଇପାରେ। ସାତକୋଶିଆ ଅଭୟାରଣ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ଯୋଜନା କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ଏହି ଦୃଷ୍ଟିରୁ ଜାତୀୟ ବ୍ୟାଘ୍ର ପ୍ରକଳ୍ପର ଅନୁମୋଦନ କ୍ରମେ ମଧ୍ୟପ୍ରଦେଶରୁ ପର୍ଯ୍ୟାୟକ୍ରମେ 6ଟି ବାଘ ଆଣିବାକୁ ଯୋଜନା ରହିଛି। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶାରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଗିରିରାଜ ସିଂ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ କଡ଼ା ସମାଲୋଚନା କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି ଏଥିପାଇଁ ବଜେଟ୍ରେ ବ୍ୟବସ୍ଥା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ମିଥ୍ୟା ଘୋଷଣା କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବୟାନକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସେପଟେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶାରେ ସଫଳ କରାଉ ନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶା, ଉତ୍କଳ, କଳିଙ୍ଗ ଏଗୁଡ଼ିକ ଓଡ଼ିଶାର ସାଂସ୍କୃତିକ ନାଁ, ୟାକୁ ନେଇକି ଅଯଥା ବିବାଦ କରିବା, ଜଣେ ସରକାରଙ୍କର ମନ୍ତ୍ରୀ ବିବାଦ କରିବା, ସରକାର ଭିତରେ ଦୁଇଟି ମତ ତିଆରି ହେବା, ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ଥାଇନପାରେ। ଓଡ଼ିଶା କେ ସଷ୍ଟେନେବୁଲ ଡେଭଲପମେଣ୍ଟ କେ ଲିଏ ଅଲୱେଜ ଚର୍ଚ୍ଚା କରତେ ରହତେ ହେଁ। ଓଡ଼ିଶା ଏକ ଐସା ପ୍ରଦେଶ ହେ ଯାହା ଆଜ ଭି ଡେଫିସିଟ ଷ୍ଟେଟ ହେ। ସମଗ୍ର ବିକାଶ ପର ଓଡ଼ିଶା ପର ଚର୍ଚ୍ଚା ହୋଗି, କିସାନୋ କି ଚର୍ଚ୍ଚା ହୋଗି, କିସାନ କେ ସଷ୍ଟେନେବୁଲ ମଡେଲ ପର ଚର୍ଚ୍ଚା ହୋଗି, ଅର୍ ଓଡ଼ିଶା କେ ଡେଭଲପମେଣ୍ଟ ପର ଚର୍ଚ୍ଚା।